ପଞ୍ଜିକା ଅନୁସାରେ ଆସନ୍ତୁ ଜାଣିବା 2024 ମସିହା ଜୁନ୍ ମାସର ପର୍ବପର୍ବାଣୀ ଗୁଡ଼ିକ। ଜୁନ୍ 2 ତାରିଖ ରବିବାର ସର୍ବସମ୍ମତ ଅଚଳା ଏକାଦଶୀ ଉପବାସ। 4 ତାରିଖ ମଙ୍ଗଳବାର ବୃଷ ରାଶିରେ ପଞ୍ଚଗ୍ରହ କୁଟ ଆରମ୍ଭ। 5 ତାରିଖ ବୁଧବାର ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ ବେଢ଼ା ପରିକ୍ରମା। 6 ତାରିଖ ଗୁରୁବାର ବଟ ସାବିତ୍ରୀ ପୂଜା ବ୍ରତ ଓ ଉପବାସ। 7 ତାରିଖ ଶୁକ୍ରବାର ବୃଷ ରାଶିରେ ପଞ୍ଚଗ୍ରହ କୁଟ ଶେଷ। 8 ତାରିଖ ଶନିବାର ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ଓ ପୂଜା ଅର୍ଘ୍ୟଦାନ। ଆଜି ରମ୍ଭା ତୃତୀୟା ବ୍ରତ। 10 ତାରିଖ ସୋମବାର ଉମା ଚତୁର୍ଥୀ ଶ୍ରୀ ଶିବ ନିମନ୍ତ୍ରଣ ଉତ୍ସବ। 11 ତାରିଖ ମଙ୍ଗଳବାର ଶ୍ରୀ ଶିବ ବିବାହ ଉତ୍ସବ। 12 ତାରିଖ ବୁଧବାର ଶୀତଳ ଷଷ୍ଠୀ ଅରଣ୍ୟକ ଷଷ୍ଠୀ ବ୍ରତ ଜାମାଇ ଷଷ୍ଠୀ ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ ଓ ଜଳ କ୍ରୀଡ଼ା। 13 ତାରିଖ ଗୁରୁବାର ନୂତନ ସମ୍ବତ୍ସର ବାବନ ଆରମ୍ଭ ସମ୍ବତ୍ସରଙ୍କ ନାମ କାଳ। 14 ତାରିଖ ଶୁକ୍ରବାର ପ୍ରଥମ ରଜ ବୃଷ ଜ୍ୟେଷ୍ଠ ମାସାନ୍ତ। 15 ତାରିଖ ଶନିବାର ମିଥୁନ ଆଷାଢ଼ ରଜ ସଂକ୍ରାନ୍ତି। 16 ତାରିଖ ରବିବାର ଭୂମିଦାହ ଗଙ୍ଗା ଦଶହରା ଗଙ୍ଗା ସ୍ନାନ ବୈତରଣୀ ଜନ୍ମୋତ୍ସବ ସେତୁବନ୍ଧ ପ୍ରତିଷ୍ଠା ଉତ୍ସବ ବଟୁକ ଭୈରବ ଜନ୍ମ। 17 ତାରିଖ ସୋମବାର ବସୁମତୀ ସ୍ନାନ ନିର୍ଜଳା ଏକାଦଶୀ ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ ହିନ୍ଦୁ ସାମ୍ରାଜ୍ୟ ଦିବସ। 18 ତାରିଖ ମଙ୍ଗଳବାର ଚମ୍ପକ ଦ୍ୱାଦଶୀ ବ୍ୟଞ୍ଜୁଳିନୀ ଦ୍ୱାଦଶୀ। 22 ତାରିଖ ଶନିବାର ଦେବସ୍ନାନ ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟନ୍ତୀ ସ୍ନାନ ମଣ୍ଡପରେ ଗଜାନନ ବେଶ ଅଣସର ଆରମ୍ଭ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ତିରୋଧାନ। 23 ତାରିଖ ରବିବାର ରାତ୍ରି 11:43 ପରେ ଶରଣ ପଞ୍ଚକଦୋଷ ଆରମ୍ଭ ତୃଣକାଷ୍ଠ ଛେଦନ ଓ ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ। 28 ତାରିଖ ଶୁକ୍ରବାର ପ୍ରାତଃ 5:55 ପରେ ଶରଣ ପଞ୍ଚକ ଦୋଷ ଶେଷ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।